ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ସନି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲରେ, ଯାହାର ନାଁ ମୋ ସ୍ୱପ୍ନ ମୋ ଖୁସି। ଆଜିର କାହାଣୀ ବନ୍ଧୁ ମିଳନ। ଦୁଇ ଘନିଷ୍ଠ ବନ୍ଧୁ ଥିଲେ। ପାଠ ପଢ଼ି ସାରିବା ପରେ ଜଣେ ସହର ଛାଡ଼ି ବାହାରକୁ ଭାଗ୍ୟ ତିଆରି କରିବାକୁ ଚାଲିଗଲେ। ସେ ଅତି ସଫଳ ଓ ବିଖ୍ୟାତ ହୋଇଗଲେ। ଅନେକଙ୍କ ଲାଗି ଈର୍ଷଣୀୟ ମଧ୍ୟ ହୋଇଗଲେ। ତାଙ୍କ ମନରେ ଗୋଟିଏ ଅହମିକା ଜାତ ହେଲା। ଥରେ ତାଙ୍କ ମନରେ ଇଚ୍ଛା ହେଲା, ଥରେ ଯାଇ ତାଙ୍କ ବାଲ୍ୟକାଳ ସହରରୁ ବୁଲି ଆସିବେ। ହେଲେ ସେଇ ଛୋଟ ସହରରେ ତାଙ୍କ ଆଗମନ ଲାଗି ବିଶେଷ ସ୍ୱାଗତ ସମ୍ବର୍ଦ୍ଧନା ଆୟୋଜନ କରାଯାଇଥିଲା। ଏଥିରେ ଭଦ୍ରଲୋକଙ୍କ ଛାତି କୁଣ୍ଢେ ମୋଟା। କିଛି ସମୟ ପରେ ସେ ରହିଥିବା ଡାକ ବଙ୍ଗଳାରୁ ନିଜ ଅନ୍ତରଙ୍ଗ ବନ୍ଧୁଙ୍କୁ ଖବର ପଠାଇ ଡାକି ପଠାଇଲେ। ବନ୍ଧୁ ଜଣକ ସେଇ ସହରରେ ଏ ପର୍ଯ୍ୟନ୍ତ ସାଧାରଣ ଜୀବନ କଟାଉଥିଲେ। ଅନେକ ଦିନ ପରେ ବାଲ୍ୟବନ୍ଧୁ ସହ ଦେଖା ହବ ଲାଗି ସେ ଖୁସିରେ ଗଦଗଦ ହୋଇ ଦୌଡ଼ି ଆସିଲେ। ଦୁଇ ବନ୍ଧୁଙ୍କ ମିଳନ ହେଲା। ସଫଳ ବନ୍ଧୁଙ୍କ ନିଜ ସଫଳତାର କାହାଣୀ କହି ଚାଲିଲେ, ଯାହା ବନ୍ଧୁଙ୍କୁ ଆହ୍ଲାଦିତ କଲା। ସବୁକିଛି ଶୁଣି ବନ୍ଧୁ ଆତ୍ମହରା ହୋଇଥାନ୍ତି। ବିଖ୍ୟାତ ଭଦ୍ରବ୍ୟକ୍ତି ଏବେ ନିଜ ବାଲ୍ୟକାଳୀନ ସହରରୁ ବିଦାୟ ନେଲେ। ଗଲାବେଳେ ବନ୍ଧୁଙ୍କ ଲାଗି ଛୋଟିଆ ଚିଠିଟିଏ ଦେଇଗଲେ। ତହିଁରେ ଲେଖାଥିଲା, "ପ୍ରିୟ ବନ୍ଧୁ, ମୁଁ ମୋ ସହରକୁ ଯାଇଥିଲି ଏକ ଅହଙ୍କାର ବଶବର୍ତ୍ତୀ ହୋଇ, ଯେମିତି ମୋ ସଫଳତା ଅନ୍ୟମାନଙ୍କ ଗାତ୍ରଦାହ କରିବ ବା ମୁଁ ଈର୍ଷାର ପାତ୍ର ହେବି, ତାହା ମୋତେ ଆତ୍ମପ୍ରସାଦ ଦେଇଥାନ୍ତା। ସେଠାରେ ସେମିତି ଘଟିଲା ମଧ୍ୟ। କିନ୍ତୁ ତୁମ ସହିତ ସାକ୍ଷାତ ମୋତେ ମୋ ନିଜ ଦୁର୍ବଳତା ଦେଖାଇଦେଲା। ତୁମେ ମୋ ସଫଳତାରେ ଏତେ ନିରୋଳ ଆନନ୍ଦ ପ୍ରକାଶ କଲ ଯେ ମୋ ଅହଙ୍କାର ଦ୍ରବୀଭୂତ ହୋଇଗଲା। ଦେଖିଲି, ସତରେ ତୁମ ବିଚାର କେତେ ଉଚ୍ଚରେ। ଅନ୍ୟମାନଙ୍କ ଭଳି ତୁମେ ମୋତେ ଈର୍ଷା କରୁନଥିଲେ ହୁଏତ ଏ ଚିଠି ତୁମକୁ ଲେଖି ନଥାନ୍ତି।" ଆଜି ପାଇଁ ଏତିକି। ମୋ କାହାଣୀ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।